ରଣପୁର ରାଜା ବନମାଳୀ ନରେନ୍ଦ୍ର ପୁରୀରେ ନିହତ ହେବା ପରେ ରଣପୁର ସାମ୍ରାଜ୍ୟ ଏବଂ ରାଜବାଟୀ ଉପରେ ଗଜପତି ରାଜାଙ୍କର ଆଧିପତ୍ୟ ବିସ୍ତାର ହେଲା। ଏହା ପାଖାପାଖି 7 ବର୍ଷ ପର୍ଯ୍ୟନ୍ତ ରଣପୁର ପରାଧୀନ ଅବସ୍ଥାରେ ଥିଲା। ଜନଶ୍ରୁତି ଅନୁସାରେ ଏହି ସମୟରେ ମଣିନାଗ ପର୍ବତ ଶିଖରରେ ପୂଜା ପାଉଥିବା ପ୍ରତ୍ୟକ୍ଷ ଠାକୁରାଣୀ ମା ମଣିନାଗ ଦୁର୍ଗାଙ୍କୁ ଗଜପତି ସେଠାରୁ ଆଣି ପୁରୀ 16 ଆସନର ଅଦ୍ୟ ବ୍ରାହ୍ମଣ ଶାସନ ବୀରରାମଚନ୍ଦ୍ରପୁର ଗ୍ରାମରେ ସ୍ଥାପନ କରାଇ ସେବା ପୂଜାର ବ୍ୟବସ୍ଥା କରାଇଥିଲେ। ବର୍ତ୍ତମାନ ରାମଚନ୍ଦ୍ରପୁର ହେଉଛି ମା ମଣିନାଗ ଦୁର୍ଗାଙ୍କର ବିଜୟପୀଠ। ବନମାଳୀ ନରେନ୍ଦ୍ରଙ୍କର ପୁଅ ନାରାୟଣ ସିଂ 7 ବର୍ଷ ପରେ ମା ଖିଲାମେଣ୍ଡାଙ୍କ ଆଶୀର୍ବାଦରୁ ଗଜପତିଙ୍କୁ ପରାସ୍ତ କରି ରଣପୁର ରାଜ୍ୟ ଫେରି ପାଇଥିଲେ। ଏହାର ପରବର୍ତ୍ତୀ ସମୟରେ ରାଜ ପୁରୋହିତଙ୍କ ଘରେ ପୂଜା ପାଉଥିବା ଦୁର୍ଗା ମୂର୍ତ୍ତିକୁ ଆଣି ମଣିନାଗ ପର୍ବତ ପାଦଦେଶରେ ଏକ ମନ୍ଦିର ସ୍ଥାପନା କରି ପୂଜା କରାଯାଇଥିଲା। ବର୍ତ୍ତମାନ ମଣିନାଗ ଦୁର୍ଗା ବୀରରାମଚନ୍ଦ୍ରପୁର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଏ ଥିଲା ମଣିନାଗ ଦୁର୍ଗାଙ୍କର କିଛି ଇତିହାସ। ଏହି ଭିଡ଼ିଓରେ ଆଜି ଆମେ ବୀରରାମଚନ୍ଦ୍ରପୁର ମା ମଣିନାଗ ଦୁର୍ଗାଙ୍କର ଦଶହରା ଉତ୍ସବ ବିଷୟରେ ଦେଖିବା। ଇଏ ହେଉଛି ମଣିନାଗ ଦୁର୍ଗାଙ୍କ ମନ୍ଦିର। ଏଠାରେ ମା ମଣିନାଗ ଦୁର୍ଗା ପୂଜା ପାଉଛନ୍ତି। ଏ ହେଉଛି ମନ୍ଦିର। ମହାଶକ୍ତି ହିଁ ପରମ ବ୍ରହ୍ମ ପରମାତ୍ମା ଅଟନ୍ତି। ସେ ସୃଜନ ପାଳନ ସଂହାରକାରିଣୀ ଆଦ୍ୟାଶକ୍ତି ଅଟନ୍ତି। ଏହି ମହାଶକ୍ତିଙ୍କର ବିବିଧ ସ୍ୱରୂପ ରହିଛି। ତନ୍ମଧ୍ୟରେ ନବଦୁର୍ଗା, ଦଶ ମହାବିଦ୍ୟା, ଅନ୍ନପୂର୍ଣ୍ଣା, ଜଗଦ୍ଧାତ୍ରୀ, କାତ୍ୟାୟନୀ, ଲଳିତାମ୍ବା, ଗାୟତ୍ରୀ, ଭୁବନେଶ୍ୱରୀ, କାଳୀ, ତାରା, ବଗଳା ତଥା ଦୁର୍ଗା ଆଦି ଏହାଙ୍କର ରୂପ ଅଟେ। ତେଣୁ ନିଜର କଲ୍ୟାଣ ପାଇଁ ମୂଳ ପ୍ରକୃତି ଭଗବତୀ ଆଦ୍ୟାଶକ୍ତିଙ୍କୁ ଉପାସନା କରାଯାଏ। ଭଗବତୀଙ୍କଠାରେ ସମ୍ପୂର୍ଣ୍ଣ
ଚାବି ପକେଇ ଗିୟର ଚେଞ୍ଜ କରିଦେବୁ ଚଳିବୁ କରିଦେବି ବୁଲା ଚାରିପଟୁ ସହର ମଧ୍ୟ ଗଲନ୍ତି। ସର୍ବପ୍ରଥମେ ସେହି ମାୟା ଶକ୍ତିଙ୍କୁ ଜାଣିବା ଉଚିତ। ଯିଏ ଏହାକୁ ଜାଣିପାରିବ ସିଏ ମୃତ୍ୟୁକୁ ଜୟ କରିପାରିବ, ପାପରୁ ତରିଯିବ, ଅମୃତତ୍ୱ ଶ୍ରୀକୁ ପ୍ରାପ୍ତ କରିପାରିବ। ତେଣୁ କାମାର୍ଥୀ ମୋକ୍ଷାର୍ଥୀ ସମସ୍ତଙ୍କ ପାଇଁ ମା ଭଗବତୀଙ୍କ ଉପାସନା ପରମ ଆବଶ୍ୟକ। ସେ ହିଁ ମହାବିଦ୍ୟା, ସେ ହିଁ ଜଗଜ୍ଜନନୀ ଏବଂ ସେ ସମଗ୍ର ବିଶ୍ୱରେ ବ୍ୟାପ୍ତ ଅଟନ୍ତି। ପୁରା ଯାତ୍ରା କରିଦେଉଛି ତାଙ୍କର। ହଁ ନେଇଛି ନେଇଛି। ଠିକ୍ ଅଛି ବାବା, ସେମିତି ସ୍ଲୋରେ ନେ। जय माँ दुर्गे, जय माँ दुर्गे, जय माँ दुर्गे।